এই ସମସ୍ତେ ନିଜ ନିଜ ଜାଗାରେ ଠିଆ ହୁଅ, ସମସ୍ତଙ୍କ ପାଖକୁ ଯିବ। ନିଜ ନିଜ ଜାଗାରେ ଠିଆ ହୁଅ, ସମସ୍ତଙ୍କ ପାଖକୁ ଯିବ। ନିଜ ଜାଗାରେ ଠିଆ ହୁଅ। ନିଜ ନିଜ ଜାଗାରେ ଠିଆ ହୁଅ, ଆଳତୀ ତମ ପାଖକୁ ଆସିବ। ନିଜ ଜାଗାରେ ଠିଆ ହବା। ନିଜ ନିଜ ଜାଗାରେ ଠିଆ ହେବା। ଅନ୍ କଲେ ସେଟା ଚାଲିବ, ଅଫ୍ କରିଦେଲେ ଚାଲେ। ଆଳତୀ ନେଇଛ ରେ, ଦୂରରୁ ନେଇଛ, ଚାଲିବ ଦୂରରୁ। ଆଳତୀ ନେଲେ କ'ଣ ଅସୁବିଧା, ସେଥିରେ ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ନିଜ ନିଜ ଜାଗାରେ ଠିଆ ହେବା, ଆଳତୀ ଆସିବ। ଆଳତୀ ଆସିବ ନାହିଁ, ଆଳତୀ ନେବା। ଆଳତୀ ନେବା। ଶିଶୁ ମନ୍ଦିର ତମେ ଯାଇନ। ନିଜ ନିଜ ଜାଗାରେ ଠିଆ ହେବା, ଆଳତୀ ନେବା। କ୍ୟାମେରା ଲାଗିଛି।